ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। କେଉଁଠି ବିଚ୍ ବଜାରରେ ଲୋକମାନଙ୍କୁ ହତ୍ୟା କରାଯାଉଛି ତ ଦେଖୁଥିବେ, ଗଞ୍ଜାମ ଜିଲ୍ଲା ଅଶାନ୍ତି ହେଇଛି। ପ୍ରତି ମାସରେ ଏଇଠି 10-12 ଜଣ ମର୍ଡ଼ର ହେଉଛନ୍ତି। ସେଇ ଭିତରେ ମଧ୍ୟ ଆଜି ଦେଖୁଥିବେ ସାରା ଓଡ଼ିଶାରେ ପୋଲିସମାନଙ୍କର କେମିତି ନିର୍ଯାତନା। ଆଜି ଗୋଟେ ଶ୍ରମିକ ସୁଶାନ୍ତ ସାହୁ, ଯିଏ ସୁବୁଳିଆର ଶ୍ରମିକ ଭାବେ ପାହାଡ଼ରେ କାମ କରୁଥିଲେ, ତାଙ୍କୁ ସରକାରଙ୍କର ନିୟମ, ସୁପ୍ରିମକୋର୍ଟର ନିୟମ ଯେ 24 ଘଣ୍ଟା କୌଣସି ଲୋକ ଥାନାରେ ରଖା ହେଇପାରିବନି, କିନ୍ତୁ ତାକୁ 7 ଦିନ କାଳ ଥାନାରେ ରଖି ନିର୍ଧୁମ ପିଟି ତାକୁ ଅତ୍ୟାଚାର କରି ଆଜି ଗୋଟେ ନିରୀହ ପରିବାର ଆଜି ସର୍ବସ୍ୱାନ୍ତ ହେଇଗଲା। ସେ ଆଜି ଅକାଳରେ ମୃତ୍ୟୁ ହେଲା। ତେଣୁ ଆମେ ନିନ୍ଦା କରୁଛୁ ଏ ସରକାରକୁ। ଏ ପ୍ରକାର ଯେଉଁ କାର୍ଯ୍ୟ ପନ୍ଥା କରୁଛନ୍ତି, ପୁଲିସ ବାହିନୀ ହେଉ କି ଗୁଣ୍ଡା ବାହିନୀ ଜରିଆରେ, ଆକୁ ସତର୍କ ହୁଅନ୍ତୁ। ଏବଂ ଆପଣମାନଙ୍କୁ ଯେଉଁ ଲୋକମାନେ ଗୋଟେ 24 ବର୍ଷର ସରକାରକୁ ପରିବର୍ତ୍ତନ କରି ଯେଉଁ ଆପଣମାନଙ୍କୁ ଭୋଟ ଦେଇଥିଲେ ଲୋକମାନେ, ବର୍ତ୍ତମାନ ଆଉ କେଉଁ ନାରୀ, ମହିଳା କିମ୍ବା କୌଣସି ଲୋକ ଆଉ ସୁରକ୍ଷିତ ନୁହନ୍ତି, ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ପୁଲିସର ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟ, ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଆମମାନଙ୍କୁ ଏଠି ପଠାଇଛନ୍ତି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବେ ୟାକୁ ଦୃଢ଼ ପ୍ରତିବାଦ କରୁଛି ଏବଂ ସେ ଲୋକକୁ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାର। ଦେଖନ୍ତୁ, ଡିମାଣ୍ଡରେ ତା ଘର ପୁରିଯିବନି କି 5 ଲକ୍ଷ 3 ଲକ୍ଷ ଦେଲେ ସେ ତାର ସ୍ୱାମୀଟା ଆସିବନି। ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି ପୁଲିସ, ୟାକୁ ଆଗାମୀ ଦିନେ ସତର୍କ ରୁହନ୍ତୁ। ଏବଂ ଯାହା ସରକାରଙ୍କର ଆଇନ ଅନୁସାରେ ଗୋଟେ ଯେହେତୁ କଷ୍ଟଡ଼ିରେ ଗୋଟେ ଲୋକ ମୃତ୍ୟୁବରଣ କରୁଛି, ତାକୁ ସରକାର ତୁରନ୍ତ କିଛି ସାହାଯ୍ୟ ଘୋଷଣା କରନ୍ତୁ। ସବୁ ସମ୍ଭବ। ଏ ସରକାରରେ କୌଣସି ଲୋକ ନ୍ୟାୟ ପାଇବେନି। ଏବଂ ଲୋକମାନେ ଯେଉଁ ବିଶ୍ୱାସରେ ଦେଇଥିଲେ ଭୋଟ ଡବଲ ଇଞ୍ଜିନ୍ ସରକାର ବୋଲି, ତାର ଫଳ ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି।